ଟି-20 ବିଶ୍ୱକପ୍ରେ ଭାରତ ସୁପର 8ରେ ବିଫଳ ହୋଇଛି। ସୁପର 8ର ପ୍ରଥମ ମ୍ୟାଚ୍ରେ ଅତି ଶୋଚନୀୟ ପରାଜୟ ଭୋଗିଛି ଭାରତୀୟ ଟିମ୍। 18.5 ଓଭରରେ ମାତ୍ର 111 ରନ୍ରେ ଅଲ୍ଆଉଟ୍ ହୋଇଛି ଟିମ୍ ଇଣ୍ଡିଆ। ଆଉ ଏହା ସହ ଦକ୍ଷିଣ ଆଫ୍ରିକା 76 ରନ୍ର ବିଶାଳ ବିଜୟ ହୋଇଛି। ଦକ୍ଷିଣ ଆଫ୍ରିକାରେ ଦମଦାର ବ୍ୟାଟିଂ ପରେ ଘାତକ ବୋଲିଂ ଭାରତୀୟ ଟିମ୍ର ଲଗାତାର ବିଜୟରେ ବ୍ରେକ୍ ଲଗାଇଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆଇସିସି ପୁରୁଷ ଟି-20 ବିଶ୍ୱକପ୍ 2026ର ସୁପର 8 ମୁକାବିଲାରେ ଦକ୍ଷିଣ ଆଫ୍ରିକା ଏବଂ ଭାରତ ମଧ୍ୟରେ ଖେଳାଯାଇଥିଲା ପ୍ରଥମ ମ୍ୟାଚ୍। ଏହି ପ୍ରଥମ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା 187 ରନ୍ କରିଥିଲା। ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଗତ 2 ମାସ ମଧ୍ୟରେ ଏହା ଦୁଇ ଦଳ ମଧ୍ୟରେ ଷଷ୍ଠ ମୁକାବିଲା ହେଉଛି, କିନ୍ତୁ ଏହି ବିଶ୍ୱକପ୍ରେ ପ୍ରଥମ ଥର ମୁହାଁମୁହିଁ ହୋଇଛନ୍ତି ଦୁଇ ଦଳ, ଭାରତ ଓ ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକା ପକ୍ଷରୁ ଡେଭିଡ୍ ମିଲର ସର୍ବାଧିକ 63 ରନ୍ କରିଥିବା ବେଳେ ଡିୱାଲ୍ଡ ଓ ଟ୍ରିଷ୍ଟାନ୍ 44 ରନ୍ କରିଥିଲେ ମଧ୍ୟ ଭାରତ ପକ୍ଷରୁ ଜସପ୍ରୀତ ବୁମ୍ରା ସର୍ବାଧିକ ତିନିଟି ୱିକେଟ୍ ନେଇଥିବା ବେଳେ ଅର୍ଶଦୀପ ସିଂ ଓ ଦୁଇଟି ଓ ଶିବମ ଦୁବେ ଓ ବରୁଣ ଚକ୍ରବର୍ତ୍ତୀ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।